ତାଙ୍କେ ଲୁଚିକି ରହୁଛନ୍ତି, କିଛି ଦେହ ଖରାପ କିଛି ନାହିଁ। ଦେହ ଖରାପ ଅଛି କୋଉ ମେଡିକାଲରେ ଅଛି କୁହ? ଚାବି ପକେଇ ଘର ଭିତରେ ରହିଛୁ, ଶୁଭୁନି କି? ବଡ଼ ଲୋକ ହେଇଛି, ଭଦ୍ର ଲୋକ ଦେଖାଉଛି ନା, କହିବାରୁ ଶୁଭୁନି ତାକୁ? ସବୁ ଶୁଭୁଛି, ଶୁଭିଲା ହେଲେ ନ ଶୁଭିଲା ହେଲେ ସେ ରହିଛି ନାଇଁ। ଆମ ଝିଅ ସପୋର୍ଟ, ଝିଅ ନ୍ୟାୟ ପାଇଁ ଚାହୁଁଛି ମୁଁ, ବାସ୍। ତାପରେ ଦେଖିବା କୋର୍ଟ କିଛି କରୁଛୁ, କରୁ ସମସ୍ତଙ୍କୁ, ଆମକୁ ନଉ ନହେଲେ ତାଙ୍କୁ ନଉ, ଯାଉ ନଉଛି ଆଉ।